जय जगन्नाथ श्रोता बंधु आसंतु शुणिबा आजिरो अनुचिंता जहार शीर्षक रही चंडाळ किए यहाँ रचना करी ओ निवेदन करूछंदी बेतार पाला गायक श्रीजुक्त बैलोचन होता। श्रोता बंधु जय जगन्नाथ नमस्कार। बहु वर्ष पूर्वे जणे ऋषि भगवान विष्णु को पाइबा पई विष्णु को नाम जप करी करी देहत्याग करिवे बोली ऋषि कठोर तपस्या कले। भगवान विष्णु भक्तर मन कथा जाणी ऋषि को दर्शन दे कहिले हे ऋषिवर तप भांगी मोते देख एथर मुहि विधाता पुरुष तुम तप बळे आसी अछि धाई तेजी वैकुंठपुर। सृष्टिकर्ता सृष्टिपालक प्रभु भगवान विष्णु कहिले हे ऋषि कि वर मागिबो माग। ऋषि कहिले प्रभु मोते एही वर आपण दियंतु जे मु आपणक ठारे लीन होइजिबी। भगवान कहिले तेबे ठीक अछि तुम्हें गोटे चंडाळ घरे मागी करी भोजन कर तत्पर तुमको विष्णु ज्वर हेब एवं शरीर रु प्राण मुक्त होई मोठारे लीन होइजिबो बा मुख्य होइजिबो। ऋषि आज्ञा ये कथा शुणी काल विलंब नकरी जाई जणे अच्छव जाति चंडाळ घरे पहुँची भोजन करिबा पई मागिले। किए रे घरे अच्छ हे बाबू किए रे भोक उपासरे डाकु अछि मुही खाइबाकु गंडे पखाळ देबु किए रे बाबू घरे अच्छ हे बाबू किए रे। आज्ञा चंडाळ दंपति आसी ऋषि को कहिले आम्भे अछुआ चंडाळ हीन जाति तुमको आमे भोजन देबा पई योग्य नहु। ऋषि कहिले एहा विष्णुकर इच्छा तेणु मना नकरी भोजन दियो। आज्ञा विष्णु भक्त चंडाळ दंपति विष्णुकर आदेश जाणी ऋषि को यथासाध्य चर्चा कले किंतु भोजन परे ऋषि को विष्णु ज्वर हेला नाही। एणु विशेष दुखित तो होई ऋषि पूर्णी कठोर तप आचरण कले। ओं विष्णुभ्यो नमः ओं नारायणाय नमः ओं नारायणाय नमः। पुनः भक्तर विकल देखि ଭଗବାନ ବିଷ୍ଣୁ ପୁନର୍ବାର ଭକ୍ତ ଆଗେ ଉଭା ହେଲେ। ଋଷି କହିଲେ ପ୍ରଭୁ ମୁଁ ଚଣ୍ଡାଳ ଘରେ ଭୋଜନ କଲି କିନ୍ତୁ ମୋତେ ବିଷ୍ଣୁ ଜ୍ୱର ହେଲା ନାହିଁ କାରଣ କ'ଣ ପ୍ରଭୁ? ଭଗବାନ ବିଷ୍ଣୁ କହିଲେ ଜାତିରେ ଚଣ୍ଡାଳ ସିଏ ନୁହେଁ ଗୁଣ କର୍ମରେ ଯାଅରେ ଏବେ ବ୍ରାହ୍ମଣ ଘରେ ମାଗି ଖାଅରେ। ଭଗବାନ ବିଷ୍ଣୁ ଏହା କହି ଆଜ୍ଞା ଅନ୍ତର୍ଧ୍ୟାନ ହୋଇଗଲେ। ଋଷି ଚଞ୍ଚଳ ଚଞ୍ଚଳ ଯାଇ ଜଣେ ବ୍ରାହ୍ମଣ ଘରେ ପହଞ୍ଚି ଦେଖିଲେ ପିଣ୍ଡା ଅଇଳାଯୁକ୍ତ ମଇଳାଯୁକ୍ତ ଯାହା ହେଉ ନିଜେ ଟିକିଏ ଓଳେଇ ଦେଇ ବସିଗଲେ। ଏହାପରେ ବ୍ରାହ୍ମଣ ସ୍ତ୍ରୀ ନିଜ ପିଣ୍ଡାରେ ବସିଥିବା ଜଣେ ଋଷିଙ୍କୁ ଦେଖି କହିଲେ ଆରେ ଭଣ୍ଡ ଋଷି ଆରେ ଭଣ୍ଡ ଋଷି ବସିଲୁଣି ଏଠି କେତେ ଦଣ୍ଡ ଆରେ ଭଣ୍ଡ ଋଷି ଆରେ ଭଣ୍ଡ ଋଷି ଖାଇପି ଭେଣ୍ଡା ହୋଇ ଦିଶୁ ଅଛୁ ଷଣ୍ଢ ପରି ଖାଇପି ଭେଣ୍ଡା ହୋଇ ଦିଶୁ ଅଛୁ ଷଣ୍ଢ ପରି କିଛି କହୁନାହୁଁ ତୁରେ ଅଟୁକି ହୁଣ୍ଡ ଆରେ ଭଣ୍ଡ ଋଷି ଆରେ ଭଣ୍ଡ ଋଷି। ଆଜ୍ଞା ବ୍ରାହ୍ମଣୀର ଏ ପ୍ରକାର ବାଣୀ ଶୁଣି ଋଷି କହିଲେ ହେ ମା ଭଗବାନ ବିଷ୍ଣୁ କହିଛନ୍ତି ମୁଁ ଆଜି ତୁମ ଘରେ ଭୋଜନ କରିବି। ବ୍ରାହ୍ମଣୀ ପୁଣି ଗର୍ଜି ଉଠି କହିଲେ କ'ଣ ହେଲା? ଭଗବାନଙ୍କ ଦ୍ୱାହି ଦେଇ କହିଲୁଣି ଭୋଜନ ପାଇଁ? ଅଲାଯୁକ ଋଷି ତୋତେ ଲାଜ ନାହିଁ, ଯା ଏଠାରୁ ଚାଲିଯା। ଋଷି ନ୍ୟୁନ ହୋଇ ବସି ରହିଲେ। କିଛି ସମୟ ପରେ ବ୍ରାହ୍ମଣ କାମଦାମ ସାରି ଗାଧୋଇ ଆସି ଦେଖିଲେ ଶୁଣିଲେ ଋଷି ଭୋଜନ ପାଇଁ କହୁଛି। ବ୍ରାହ୍ମଣ ଋଷିଙ୍କୁ ତିରସ୍କାର କଲେ ଓ ସ୍ତ୍ରୀକୁ କହିଲେ ମୋତେ ଆଗ ଭୋଜନ ଦିଅ। ବ୍ରାହ୍ମଣୀ କହିଲେ ଦିଅଁ ସେବା ଟିକେ କର, ମୁଁ ଭୋଜନ ବାଢ଼ି ଦେଉଛି। ଆଲୋ ଭୋକରେ ପେଟ ଜଳିଲାଣି, ଆଗ ଖାଇସାରେ ତାପରେ ଦିଅଁଙ୍କୁ ପାଣି ମୁନ୍ଦାଏ ଟେକିଦେଲେ ହେବନି, ଚନ୍ଦନ ଟିପେ ମାରିଦେଲେ ହେବନି, ଆଗ ମୋତେ ଭୋଜନ କରିବାକୁ ଦିଅ। ଆଗ ନିଜ କଥା ତାପରେ ଆଉ ଯାହା। ଆଜ୍ଞା ବ୍ରାହ୍ମଣ ଠାକୁର ପୂଜା ନ କରି ଖାଇଲେ। ଘରଦ୍ୱାର ଅସନା, ଚଣ୍ଡାଳ ଘର ନା ଏ ବ୍ରାହ୍ମଣ ଘର, ଋଷି ଭାବୁଛନ୍ତି। ତେବେ ବ୍ରାହ୍ମଣ ଚିନ୍ତା କଲେ ଜଣେ ଋଷି ଭୋଜନ କରିବା ପାଇଁ ମାଗୁଛନ୍ତି, ପେଟ ଶାନ୍ତି ପରେ ବ୍ରାହ୍ମଣର ଟିକେ ଦୟା ଆସିଲା। ବ୍ରାହ୍ମଣୀକୁ କହି ଭୋଜନ ଆଣି ଋଷିଙ୍କୁ ବ୍ରାହ୍ମଣ ଦେଲେ। ଋଷି ଭୋଜନ କରିସାରି ଆଶ୍ରମକୁ ଗଲେ।
ତାଙ୍କୁ ଭୀଷଣ ବିଷ୍ଣୁ ଜ୍ୱର ହେଲା। ଭଗବାନ ଦର୍ଶନ ଦେଲେ, ଋଷିଙ୍କର ଆତ୍ମା ମୋକ୍ଷ ହୋଇଗଲା, ଆତ୍ମା ପରମାତ୍ମାଙ୍କ ଠାରେ ଲୀନ ହୋଇଗଲା। ଏଥିରୁ ଜଣାଗଲା ମନୁଷ୍ୟ ଜାତି ଜନ୍ମରେ ଶୁଦ୍ଧ ନୁହେଁ, ଶୁଦ୍ଧ ଗୁଣ ଓ କର୍ମରେ। ଚଣ୍ଡାଳ ଉତ୍ତମ ଗୁଣରେ ବ୍ରାହ୍ମଣ ପଦବାଚ୍ୟ ହୋଇଥାଏ। ବ୍ରାହ୍ମଣ ମନ୍ଦ କର୍ମ କରି ଅଛବ ବା ଚଣ୍ଡାଳ ପଦବାଚ୍ୟ ହୋଇଥାଏ। ତେଣୁ ମୋଟ ଉପରେ ଆଜ୍ଞା ଭାଗବତ କହନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ଆଜ୍ଞା ଆଜି ଜାଣିବା କଥାରେ ଅଛି, ବିଷାଦଗ୍ରସ୍ତ ବା ଦୁଃଖରେ ଚକ୍ଷୁରୁ ଯେଉଁ ଅଶ୍ରୁ ଝରିଥାଏ ତାହା ଗରମ ଲାଗେ, ହରିଭଜନରେ ଖୁସିରେ ଚକ୍ଷୁରୁ ଯେଉଁ ଅଶ୍ରୁ ବା ଲୋତକ ଝରିଥାଏ ତାହା ଶୀତଳ ଲାଗେ। ହଉ ଆଜ୍ଞା, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।